ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବିବାହ ବନ୍ଧନରେ ଆବଦ୍ଧ ହେଲେ ଅନୁଭବ। ଏବେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବା ବେଳେ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଅନୁଭବ ମହାନ୍ତି କହିଥିଲେ ଯେ ସେ ବର୍ଷାଙ୍କ ସହିତ ଖୁସିରେ ନାହାନ୍ତି। ଯେଉଁଦିନ ତାଙ୍କର ଡିଭୋର୍ସ ହେବ, ସେଇଦିନ ସେ ପୁନର୍ଜନ୍ମ ପାଇବେ ଆଉ ଜନ୍ମଦିନ ପାଳନ କରିବେ। ଏହାପରେ ରାନୀ ପଣ୍ଡା ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ମୁଁ ଦେଖିବାକୁ ପାଇଲି, ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ, ସେଇଦିନ ସିଏ ଜନ୍ମଦିନ ପାଳନ କରିବେ ଆଉ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ୍। ଗତକାଲି ରାନୀ ପଣ୍ଡା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅନୁଭବ ରାନୀ ବିବାହ ପୋଷାକରେ ନଜରରେ ଆସିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।